ଭଲ ମଣିଷ ଗୌରା ଭାଇ ଟେନସନ ରୁହାଇ ଗୁପି ମଦପି ଗୌରା ଭାଇ ମଦପି আবে গৌরা আবে মোটা চোখে কম হয়েছে আবে গোটে ব্যাগ মারি দিয়ে দেখিবু মনটা পুরা চাঙ্গা হয়েଯିବ চাঙ্গা এ গোটে ব্যাগ মারি দে তবে ধন্যবাদ রে সুশ্রী এতে দিন পরে মানে মাম বাহাঘর 4 বর্ষ পরে তো ভাউজর জন্মদিনটা আজি খুব ধুমধামরে পালন হেলা আজি খালি ভাউজক জন্ম দিবস নুহে আজি হচ্ছে মদ দিবস সেই খুশিরে ଦି ପ୍ୟାକ୍ ହେଇଯାଉ ଆଉ ଗୋଟେ ଡାନ୍ସ ବି ହେଇଯାଉ ওকে শ্রাবণী তুমি শীঘ্র যাই মো ছাঁচুনি মুঠাটা আনলো হরু আনুছি শীঘ্র যাও ए नेरे मा तो छाचुनी उठाने आ ए अमनीष दीटा को मन इच्छा पिटी पिटी शासन कर आ पिटी पिटी शिखाई दे निशा मनीष को सर्वसात कर दे और अमनीष भी कर दे पीट मा मन इच्छा पीट झाड़ू करी तो सुश्री तो निशा छड़ौच আরে তু মো স্ত্রীটি हाँ मु तुम स्त्री মু তো স্বামীটি हाँ তু মতে পিটিবু ए टिके पूर्वरु कहउतिल परा मते चिन्हि न के जानि न बोली मु तुम स्त्री हेली केमिति ना ना केमिति मु तुम स्त्री हेली हां गोटे कहू गोटे मु तुम स्त्रीटी तमे मो स्वामी हाँ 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 सात कलश आठ दीपक साक्षी रखी तुम मते बा हेइछ हाँ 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 केते थरा तुमको मु मना कलिनी मो देह छुई मना करछ मद पीबनी बोली कोन पीला সেদিন তম দেহ মু ছুঁଥିଲି कोन हैला तुमे मो देह छुई नथिलो आरा जन्मदिन रे मो देह छुई तुमे मते मना करि नथिलो मद पीबनी बोली कोन সেদিন মু তমকু মিছ কহিଥିଲି না মু মিছ কହୁची মু তম দেহ ছুঁই নଥିଲି বা আউ সেদিন মু তমর
ମିଳେ କାଚ ମାର୍କା ସ୍ତ୍ରୀ। ঠিক কইছো। এই পুনেই চাঁদটা দেখিବାକୁ ভারি ଭଲ ଲାଗେ। ସେ ଚାନ୍ଦଟା ଆକାଶରେ ଉଇଁଲେ ଏ ପୃଥିବୀଟା ଆଲୋକିତ ହୁଏ, ପୋଖରୀରେ କଇଁ ଫୁଟେ, ଆଉ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହୋଇଯାଏ। ଗୌର, ହେଲେ ଏ କୁନି ଚାନ୍ଦଟା ପରା ଗୋଟେ ରାତିକ ପାଇଁ ଏଇ ଯେମିତି ମୋ ନମିତା, ସେ ମୋ ଜୀବନର ଅଥା ନୁହଁ, ସେ ମୋ ଜୀବନ। ଏବେ ଖାଲି ମୁଁ ଗୋଟାଏ କଥା ଭାବୁଛି, କେମିତି ଛାଡ଼ି ତାକୁ ବଞ୍ଚିବି। ଏ ଗୌର, ଆରେ ତତେ ପରା କହିଥିଲି ଆଜି ରମିତା ଭାଉଜଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଜମା ମନ ଦୁଃଖ ନାହିଁ। ଆରେ 4 ବର୍ଷ ହେଲା ଭାଉଜଙ୍କ ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରିଛେ। ଆଜି ହସିବୁ, ତୁ ଦିଲ ଖୋଲିକି ହସିବୁ। ନାଇଁ, ସେଇଥିପାଇଁ ପରା ଭଗବାନ ହସରେ ଫୁଲ ଦେଇନାହାନ୍ତି। ଗୌର, এই ଦେଖିଲୁନି କେମିତି ରାଗୁଥିଲା, ଅଭିମାନ କରୁଥିଲା। ଆରେ କେଇଟା ଦିନ ପରେ ସେ ଗୋଟେ ବିଛଣାରେ ଶୋଇଥିବ, ଆଖି ବନ୍ଦ ଅଛି କି ଖୋଲା ଅଛି କିଛି ବୁଝା ପଡୁନଥିବ। ଆଉ ତୁ ଜାଣିଛୁ, এই ନମିତାର ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ କେଇଟା ଦିନ ପରେ ତା କେଶ ସବୁ ଉପୁଡ଼ି ଯିବ। ଗୌର, ଯୋଉ ପାଟିରୁ ବାଟୁରି ମାରିଲା ଭଳିଆ କଥା ବାହାରୁଥିଲା, ସେଇ ପାଟି ଆଙ୍କୁଲେ ରକ୍ତ ବାହାରିବ। କାହିଁକି ଭାଇ? ମୋ ଭାଉଜର କ'ଣ ହେଇଛି? କହ ଭାଇ, ମୋ ଭାଉଜର କ'ଣ ହେଇଛି କହ। କହ ଗୌର, ଭାଉଜଙ୍କର କ'ଣ ହେଇଛି? କହ ଗୌର, କହ ଭାଉଜଙ୍କର କ'ଣ ହେଇଛି? କହ ଭାଇ। ବ୍ଲଡ୍ କ୍ୟାନ୍ସର। ମିଛ କହୁଥିଲା ଭାଇ। ତୋ କଥା ସତ ହେଇଯାନ୍ତାନି କି? এই ডাক্তারଙ୍କ রিপোর্ট, ডাক্তারଙ୍କ কথা ସବୁ ମିଛ ହେଇଯାନ୍ତାନି କି? ମୋ ନମିତାଟା ମୋତେ ଜାଣି ନ ଯାଆନ୍ତା କି? ତାମାନେ ଭାଉଜଙ୍କୁ ଜ୍ୱର ଛାଡୁନି, ତାଙ୍କୁ ରାତି ସାରା ନିଦ ବି ହଉନି, ଭୋକ ବି ହଉନି ତାଙ୍କୁ। ତାମାନେ ଏସବୁ କ'ଣ? କପାଳ ଲିଖନ। କାହିଁକି ଭାଇ? କାହିଁକି ଆମ ଭାଗ୍ୟରେ ଏତେ ଦୁଃଖ ଦେଲେ ଭଗବାନ? କି ଦୋଷ କରିଥିଲେ ଆମେ? ଦୋଷ ଆମର ନୁହେଁ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି এই ଉପର ବାଲାଟା ଯେତେବେଳେ ଆମ ଭାଗ୍ୟ ଲେଖିଲା, ତା କଲମରୁ ସ୍ୟାହି ସରି ଯାଇଥିଲା। ଯୋଉ ବୁଟ ଆମକୁ ଦେଖାଯାଉଛି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉନି ସେଇଟା ଆମ ପାଇଁ ଦୁଃଖ। ତୁ ଠିକ୍ କହିଛୁ ଭାଇ। ପିଲାଟି ଦିନରୁ ଆମକୁ ଆମ ବାପା ମା ଛାଡ଼ି ଚାଲିଗଲେ। ସେଇ ଦାଦା ଯାହାକୁ ଆମେ ବାପା ବୋଲି ଡାକୁଥିଲୁ, ପର ଘରେ କାମ କରି ଆମକୁ ବଡ଼ କଲେ। ଗାଡ଼ି ଧକ୍କାରେ ତାଙ୍କ ପୁଅ ତାକୁ ପର କରି ଚାଲିଗଲା। ଆଉ ତାପରେ ସେ ହୋଟେଲ ଅଇଁଠା ପତ୍ର ଗୋଟେଇ ଆମକୁ ପାଠ ପଢ଼େଇଲେ। ଏ ଗୌର, ଆରେ ଭାଉଜ ଆସିଥିଲେ ତମ ଘରକୁ ହସ ଫୁଟେଇ ଦେବା ପାଇଁ, ଆଉ ଭାଉଜ ଆସିଲେନି ଯେ ଘରଟା ସାରା ହସର ଫୁଲରେ ଫୁଟିଗଲା। ଗଛ ରାସ୍ତାର ଦୁଇ ପଟେ ଠିଆ ହେଇ ସୁଲୁସୁଲିଆ ପବନରେ ନାଚୁଛି। କୋଇଲିର କୁହୁ କୁହୁ ତାନରେ ତାଳ ଦେଇ ଗୀତ ଗାଇବା ଆରମ୍ଭ କରିଛି। ଫୁଲର ମହକରେ ସେ ମତୁଆଲା ହଉଛି। ହେଲେ ସେ ଜାଣିନି ତାର ଦିପଟ ରାସ୍ତା ଚଉଡ଼ା ହବାରେ ଲାଗିଛି। ଏ ଗୌର, ସବୁ କିଛି ଦୂରରେ ତାର ମୃତ୍ୟୁର ବୁଲଡୋଜରଟା ମାଟି ଖୋଳିବାରେ ବ୍ୟସ୍ତ ଅଛି। ଏ ଗୌର, ସବୁ ସେଇ ସମୟକୁ ଅପେକ୍ଷା କରିବା ଦରକାର। ଏ ଭାଇ, ସମୟ ବାଟରେ ଆମର ତାଲା ପଡ଼ି ଯାଇଛି। ଆମ ଜୀବନଟା ସାରା ଖାଲି ଦୁଃଖ ଲେଖା ହେଇଛି ଭାଇ। এই দেখুন সুখ শত্রু সাজি কেমিতি মুহ ফেরেই নেইছি।
ଦୁଃଖଟା ଏମିତି ବନ୍ଧୁ ବାନ୍ଧିଛି ଯେ ଜମା ପାଖରୁ ଯିବାରୁ ସେ ନା ହିଁ ଡରୁନି। ଜୀବନର ସବୁ କିଛି ନେଇ ସାରିଲା ପରେ ତା ମନ ଶାନ୍ତି ହେଲାନି ଯେ ଶେଷରେ ଏଇ ନମିତାଟାକୁ ଦକ୍ଷିଣା ଭାବରେ ନବାକୁ ମୋଠୁ ସେ ବସିଛି। ଏବଂ ଆରେ କଣ ହେଇଛି? ତମମାନେ ଆଜି ଖାଇବନି କି? କେକରେ ପେଟ ପୁରି ଯାଇଛି। ଯୋଉ ପୁରୀ ତରକାରୀ ଡାଲମା ହେଇଛି ତାକୁ ପୁଣି କିଏ ଖାଇବ? ଆସ ଖାଇବ ଆସ। ଆରେ ତମମାନେ ମୋ କଥା ଶୁଣି ହସୁଛ କାହିଁକି? ଭାଉଜ କଣ ପାଇଁ ହସୁଛ? ମୁଁ ତ ଖାଇବା କଥା କହିଲି। ଆରେ ତମେ ମୋ କଥା ଶୁଣ। ଏଇ ସୁଶୀଲ ଭାଇଟା ନା ଏମିତି ଗୋଟେ ଅଜବ କଥା କହିଲା ଯେ ଆମକୁ ହସ ଲାଗିଲା। ଅଜବ କଥା? ହଁ ଅଜବ କଥା। ଏମିତି କି ଅଜବ କଥା ପଡ଼ିଲା ଯେ ତମମାନେ ସମସ୍ତେ ମିଶି ହସିଛ? ଭାଉଜ ତମ ବାହାଘର ପୂର୍ବରୁ ଆମ ଗାଁରେ ଡ୍ରାମା ହଉଥିଲା। ଆଉ ସେଇ ଡ୍ରାମାରେ ଗୌର ଭାଇ ବୁଢା କମେଡି ପାର୍ଟ କରୁଥିଲା। ଦେଖୁନ କେମିତି ଚାଲୁଛି। ଲୋକମାନେ ହସି ହସି ଗଡି ଯାଉଥିଲେ। ନାଇଁ ମ ଏ ନା ଲୋକମାନେ କାନ୍ଦୁଥିଲେ ତମେ ଏ ଦେଖିପାରିଲ। ନା ତାକୁ ବହୁତ ପ୍ରାଇଜ ମିଳିଛି। ମୁଁ ଯୋଉଟା ଠିକ ନା। ବହୁତ କାନ୍ଦୁଥିଲେ ତମେ ଆଖିରେ ଦେଖିପାରିଲନି। ତମମାନଙ୍କ ଆଖିରେ ଧୂଳି ତାକୁ ପଡିଥିଲା। ବହୁତ ପ୍ରାଇଜ ମିଳିଛି। ସତରେ? ହଁ। ଆଚ୍ଛା କହିଲ ସେ ନାଟକର ନାଁଟା କଣ? ନାଟକର ନା ହଁ କେତେ କାନ୍ଦିବୁ ରେ ଗୌର ଦାସ